ପିଲା ବର୍ବାଦ ହେଇଗଲେଣି, ପିଲା ଡିପ୍ରେସନକୁ ପଳେଇଲେଣି, ଏମିତି ମରିବା ପାଇଁ ବି ପଛଉନାହାନ୍ତି। ହଁ, ମୁଁ କାହା ବିଷୟରେ କହି ଜାଣିଛ? କଲର ଟ୍ରେଡିଂ ବିଷୟରେ। ଭାଇ, କଲର ଟ୍ରେଡିଂ କୌଣସି ଗେମ୍ ନୁହଁ। ଇଏ ହେଉଛି ଗୋଟେ ଟ୍ରାପ୍, ତମକୁ ମାରିକି ବର୍ବାଦ କରିକି ରଖିଦେବ। ଫାଷ୍ଟ ଫାଷ୍ଟ ତ ବଢ଼ିଆ ଲାଗିବ, ମଜା ଲାଗିବ, କିନ୍ତୁ ତମ ଲାଇଫକୁ ପୁରା ହେଲ୍ କରି ରଖିଦେବ। ଭାଇ ଶୁଣ, ଖୋଲା କଥା, ସର୍ଟକଟ୍କୁ କାହିଁକି ଚୁଜ୍ କରୁଛ? ମୁଁ ମୋ ସର୍କଲରେ ବହୁତ ସାରା ପିଲାଙ୍କୁ ଦେଖି ସାରିଲାଣି। ମୋ ସର୍କଲରେ ମୁଁ ବହୁତ ସାରା ପିଲାଙ୍କୁ ଦେଖି ସାରିଲିଣି, ଯେଉଁମାନେ ବର୍ବାଦ ହେଇଗଲେଣି। ଛୋଟ ଛୋଟ ଆମାଉଣ୍ଟ ନୁହଁ, ବହୁତ ବଡ଼ ବଡ଼ ଆମାଉଣ୍ଟର। ଆଉ ଏମିତିରେ ନ୍ୟୁଜ୍ରେ ବି ତୁମେ ଶୁଣିଥିବ ନା, ନ୍ୟୁଜ୍ରେ ବି ଶୁଣିଥିବ ପିଲା ସୁଇସାଇଡ୍ କରିବାର। ଭାଇ, ସକ୍ସେସ୍ ଡିସିପ୍ଲିନ୍ ମାଗେ, ସକ୍ସେସ୍ ହାର୍ଡୱାର୍କ ମାଗେ, ସକ୍ସେସ୍ କନସିଷ୍ଟେନ୍ସି ମାଗେ, ସକ୍ସେସ୍ ସର୍ଟକଟ୍ ମାଗେନି। ସର୍ଟକଟ୍ରେ କିଛି ମିଳିବନି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କଲର ଟ୍ରେଡିଂରୁ ଦୂରେଇ ରୁହ। ଆଉ ହଁ, ବହୁତ ସାରା ତୁମର ଇନଫ୍ଲୁଏନ୍ସର ମାନେ ଯେଉଁ କହୁଛନ୍ତି ଗେମ୍, ଏ ଅନଲାଇନ୍ ଗେମ୍ କର, ଘରେ ବସି ବସି ପଇସା କମାଅ। ଭାଇ, ସିରିୟସଲି, ତମେ ଘରେ ବସିକି ପଇସା କମାଉଛ ଆଉ ଲୋକ ସେଇମାନଙ୍କୁ ଲାଇକ୍ କରୁଥିବେ। ପୁରା 15K, 20K ଭଳିଆ ଲାଇକ୍ ଆସୁଥିବ ସେମାନଙ୍କର, ସେୟାର ଆସୁଥିବ। ଆଉ ଗୋଟେ ସତ କଥା ହେଉଛି କ'ଣ ଜାଣିଛନ୍ତି? ଯିଏ ଭଲ କହିଲା ତାକୁ ଦାବି ଦିଅ, ଦାବି ଦିଅ, ମୋତେ ମୋତେ ବି ଦାବି ଦିଅ।